ଚିଅ ଅଛେ ବେଲ୍ ଯେ ଏନ୍ତା ଭୁରକୁଟି କରୁଛେ ବୋ ତୁଇ ଏକା ଚେତେ ଚିଆ ବା ଦାନ୍ତ କରିଥିବା ଜହ କରିଥିଲେ ବୁଲ୍ଟୁ ବାନ୍ ସାଙ୍ଗେ ଗଜା ମତେ ଦେମା ତାର ସବୁ କ୍ଲିଅର୍ ହେଇଯିବା। ବାବୁ କେ କାଁ ହେଇଛି ଯେ ତମେ ଏନ୍ତା ବୋଲୁଛ? ସକାଳୁ ତ ବନେ ଥିଲା, କାଁ ହେଲା ଯେ? ଗଲା ରାତି କୁଲିଆ ଚାବି ଦେଇଛି ମନକୁ, ଯଦି ବିଷ ଲାଗିଥିବା। କୁଲିଆ ବେଲକୁ ଆବ ହେ ବରେ, ଏନ୍ତା ବେଲେ ମରିଗଲା ମୋର ଦାଦା। ସବୁ କ୍ଲିଅର କରୁଛେ ବେମାର ବୁମରି ବୋଇଲେ ମୁଇଁ ସାଙ୍ଗ ନେମି ବୁଆ, କେନ୍ତା କରବୁ ଯେ? ନେଇ ଯିବାର କଥା ଏନ୍କେ ମହା ମୁସ୍କିଲ ହେଇଗଲା। ବାକି ନମ୍ବର କଥା ତୁ ପଳେଇଲୁ, ତୁଇ ମୋର ମୋର କଥା ବୁଝିବୁ ନରି ପଣ୍କା ତୁଲୁ କି ନି ବାଟେ କା ଏମି ଟିକେ ଏକା ବୋଇଲେ କି ପଜାନ ଚାବି ଦେଲା। ଏ ଦାନି ସେଟା ପଣ୍କା ମିଟୁ ଏ ତତେ ପକା ବିଷ ଧରିଛେ ବୋ, ତତେ ଯାହା ଲାଗୁଛି ଲାଗେ କୁଲିହା ଚାବଲା ନ ଏ ବୁଆ। ଏ ଦାଦା କୁଲିହା ଦେଖ ଏ ମାଗୋ ମୁଡ଼ା କିନ୍ଦ୍ରୁଛେ ବେଲ ବୋ, କେନା ନା ଲାଗୁଛି ତତେ? କେନା ଲାଗୁଛି କେ ଗତ ମ୍ୟାଟ ଟିକେ ଚାଟି ଦେ, ଯଦି ପିତା ଲାଗୁଛି ହେଲେ ବିଷ ଲାଗିଥିବା ବୋ ବୋଇଲେ ଚିନି ଟିକେ ସାଙ୍ଗେ ଦେବୁ ପିତା ପୁରୀ ନାନି କରବା, ଯଦି ବିଷ ଲାଗିଲେ କେନ୍ତା ହେବା କଟ ଲାଗିଛି ବୋଲେ ତେର ଦିନ ତତେ ବାହାର ବାହାରବୁ ଲେଙ୍ଗ ତୋରେ ଚାବି ଦେଲା ହାଲକୋ କଲା ତଲେ କାଦାକି ନୁ ଟିକେ ଭଲ କରି ମରବୁ ନ ହେନ୍ତା ବୋଲେ ଜଲ୍ଦି ତୁଇ ମେରିଆ ଏନ୍ତା ବୋଇଲେ ଆର କାଣା ଜିମା ଜଲ୍ଦି ପହଞ୍ଚିଲେ ତ କାଁ ହେଲା ଯେ ଏଲ ବାବୁ ତମର କେଁ କାମ ପଡ଼ଲା ବଡ଼ା ହତାଶ ଦିଶୁଚ କେଁ ହେଲା ଯେ? କୁଲିହା ଚାବି ଦେଲା ହବ ମାନେ ଏନ୍ତା ଦାନ୍ତ କରି ଦେଇଛି ହୋ ତମ ନିକେ ଜହ ବୋଲି ଯେ ଏଇ ଚୁଇଟା ତମ ନିକେ ତମ ପରି ଜାଣିଛ ଫୁକି ଝାରି ଇଏ ବୁଆ ରେ କୁଲିଆ ଚାବି ଯେଟା ମୁଁ ଜଣେଇ ନିପାରେ ତମ ନା ଧରିଲେ ଯେ ଗୁଙ୍କୁ ତମେ ମନା କରୁଛ ହେଟା ମୋର ଏଇ ବୁଢ଼ୀ ଇନ ନି ରହିବା ନ ଅଲଗା ନ ରହୁଛି ତିନ ଖଟିଆ ପୁର ହେନକେ ଜ ଦେଲୁ କିନି ବିଲକୁଲ ନ ନିପାରେ ବୋଇଲା ଏ ବୋ ମା ବୋଲ ଅଲଗା କାଣା ଉସୁବିଧା ଦେଇଥିବା ଟିକେ ଅଧି ହେଲେ ଏ ପୁରୀ ନି ଦେଖବାର ନ ତାର ଏଇ ବୁଢ଼ୀ ଦେଖୁଛି ହେନ୍ତା ବୋଇଲା ଏ ବୁଢ଼ୀ ତୁ ପାରୁ ବୋଲେ ଦେଖ ମୋତେ ବୁନେ କରିକା ତୁ ପରି ଚାରି ପାଞ୍ଚ ଖେଳୁ ନ ମୋତେ ଦେଖ ଜୁହାର କରୁଛେ ତୁ ମୋତେ ବିନ୍ତି ଟିକେ ରଖ ତୁ ମୋତେ ଦେଖ ହେଲା ଯେନ୍ତା ଛଣା କାଇଁ ଯଦି ଦେଖମି ବୋଇଲେ ଆମର ଟିକେ ସମାଜ ନାଇଁ ହେବ ରାତି ବେଲ ବୁଢ଼ୀ ଏକା ଏହାଟା ଖାଲି ମୋର ଏକେ ଦେଖ ବିଶ ଟିକେ ଟିକେ ଡୁଙ୍ଗି କାଲି ଦେଖ ପୁରା ସମାଜ ଦିନ ବେଲ ବୁଢ଼ୀ ବୋଲି ସମାଜ ଦିନ ବେଲ ବୁଢ଼ୀ ହେବ ସେଦିନେ ଦେଖ ଦେଖ ତୁ ତମେ ଯେନ୍ କହିଥିଲ ଯେ ତେର ଦିନ ପରେ କୁଲିହା ବାଗ ହେବେନି ବୋଲିଥିଲ କେ ଦେଖ ତେର ଦିନ ହେଲା କି କୁଲିହା ବାଗ ରହୁଛନ୍ ଆପରେ ଚିପିରି ପକଉଛନ୍ ଲୋକ କେନ୍ତା ଯେ ତୋଟେରେ ବୁଢ଼ୀ ବେଲବୁଲ ଲାଗି ଆନ୍ଦା ହାଁ ଫାର୍ଦେସି କି ନି ହେନ୍ତା କହୁଛନ୍ ଦେଖ ତ ଦେଖୁ ମୁଇଁ ଛାଣବି ଯେ ଏଇଟା କହତ ହେ କୁଆବାରଟା ବଡ଼ା ତୁଡ଼ୁ କହୁଛନ୍ ରାତି ପେଲେ କି ଗୋଟେ କଥା କାଣା କହିମି ମୋର କୁନିଆ ଜୋଖା ହଉଛି ତମେ ବୋଲସି ମୋତେ ମୋର ତମର ପାଗଲ ଗଲା ନ ବୋଲ।